ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ମୋତେ ଇଚ୍ଛା ହେଇଛି ତ ମୁଁ ବନେଇବି। ଆପଣମାନେ ଜାଣିସାରିବେନି ଯେ ମୁଁ କ'ଣ ବନଉଛି। ତ ମୁଁ କୋଲ୍ଡ କଫି ବନଉଛି। କୋଲ୍ଡ କଫି ବନେଇବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ କଫି ପାଉଡ଼ର ନେଇଛି, ଜାଗିରି ପାଉଡ଼ର ନେଇଛି ଆଉ କିଛି ପାଣି ନେଇଛି। ଆପଣ ଜାଗିରି ପାଉଡ଼ର ପରିବର୍ତ୍ତେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ। ମୋ ପାଖରେ ଚିନି ନାହିଁ, ସେଇଥିପାଇଁ ମୁଁ ଜାଗିରି ପାଉଡ଼ର ନେଇଛି। ତ ସେଇ ଗୋଟେ ଛାଙ୍କୁଣି ନେଇଛି, ସେଥିରେ ମୁଁ ତାକୁ ଟିକେ ଫେଣ୍ଟି ଦେଇଛି। କିଛି ସମୟ ଲାଗିବ। ତାପରେ ସେ କି ଏମିତି ଦେଖାଯାଉଛି, ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମକୁ ଫେଣ୍ଟିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ପୁଣି ଫେଣ୍ଟିବା। ସେଇ ପ୍ରୋସେସ୍ରେ ପାଖାପାଖି 15ରୁ 20 ମିନିଟ୍ ଲାଗିବ। ବନ୍ଦ କରିବାନି, କଣ୍ଟିନ୍ୟୁଅସ୍ ଚାଲୁଥିବ। ଦେଖନ୍ତୁ ଆସ୍ତେ ଆସ୍ତେ ତା'ର ରଙ୍ଗ କେମିତି ପରିବର୍ତ୍ତନ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ମୋର ଭଏସ୍ ଦେଉଛି। ଯଦି କିଛି ଭୁଲ ହେଇଥିବ ତାକୁ ଧରିବେନି, ଆଉ ଯଦି ଠିକ୍ ଥିବ ମୋତେ କମେଣ୍ଟସ୍ କରିବେ। ଦେଖନ୍ତୁ, ପୁରା କ୍ରିମି କ୍ରିମି ଦେଖାଯାଉଛି ନା? ତାପରେ ପୁଣି ଫେଣ୍ଟିବା, କାହିଁକିନା ଟାଇମ୍ ଟିକେ ଲାଗିବ। ଅଲମୋଷ୍ଟ ସରି ଆସିଲାନି ଫେଣ୍ଟିବାଟା, ତ ହେଇ ଆସିଲାନି ମୋର। ତାପରେ କିଛି ସମୟ କଲା ପରେ ସେ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି କୋଲ୍ଡ କଫି ପ୍ରୋସେସ୍ର, ଏଇଟା ହେଉଛି ତା'ର ଲାଷ୍ଟ ଲୁକ୍, ଏମିତି ଦେଖାଯିବ। ତାକୁ ଗୋଟେ ଡବାରେ ମୁଁ ରଖିଦେଉଛି। ଆପଣ ବେଶୀ କରି ମଧ୍ୟ ଫ୍ରିଜ୍ରେ ରଖିପାରିବେ। ଯେତେବେଳେ ଇଚ୍ଛା ହେବ ଆପଣ କ୍ଷୀର ପକାଇକି ପିଇପାରିବେ। ତ ମୁଁ ନେଇଛି ଗୋଟେ ଗ୍ଲାସ୍। ଗ୍ଲାସ୍ରେ 2 ଚାମଚ ଫେଣ୍ଟି ଥିବା କଫି, ପୁରା କ୍ରିମି କ୍ରିମି ହେଇଛି, ତାକୁ ନେଇଛି। ତାପରେ ମୁଁ ଦୁଇଟା ଆଇସ୍ କ୍ୟୁବ୍ ନେଇଛି, ଥଣ୍ଡା କ୍ଷୀର ପକାଉଛି। ଥଣ୍ଡା କ୍ଷୀର ପକାଇଲେ ପରେ ଆମେ ଯେ ପକାଇଥିବା କଫି ତା ଉପରକୁ ଭାସି ଆସିବ। ତାପରେ ମୋ ପାଖରେ ଆଇସ୍କ୍ରିମ୍ ଥିଲା, ତ ମୁଁ ଟିକେ ଆଇସ୍କ୍ରିମ୍ ବି ପକାଇ ଦେଉଛି। ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ। ଆଇସ୍କ୍ରିମ୍ ପକାଇ ଦେଇ ସାରିଲା ପରେ ରେଡ଼ି ହେଇଗଲା ମୋ କୋଲ୍ଡ କଫି। ତ ମୁଁ ଟ୍ରାଏ କରିଛି, କେମିତି ହେଇଛି ଜାଣେନି। ପିଇ ସାରିଲା ପରେ ମୁଁ ଆପଣଙ୍କୁ କହିବି। ରହୁଛି, ବାଏ।